ଯୋଗମୟ ସାରା ବିଶ୍ୱ ଏଥର ନିଜ ଓ ସମାଜ ପାଇଁ ଯୋଗ। ଡାଲ ହ୍ରଦ କୂଳରେ ଯୋଗ କଲେ ପ୍ରଧାନମନ୍ତ୍ରୀ ମୋଦି, ଯୋଡ଼ି ହେଲେ 190ରୁ ଅଧିକ ଦେଶ। ଯୋଗ ଭାରତର ବିଶ୍ୱକୁ ଉପହାର। ବିଶ୍ୱ ପାଳୁଛି 10ମ ଆନ୍ତର୍ଜାତୀୟ ଯୋଗ ଦିବସ। 10 ବର୍ଷ ତଳେ ମୋଦିଙ୍କ ଆହ୍ୱାନରେ ଶୁଭାରମ୍ଭ ହୋଇଥିଲା ଆନ୍ତର୍ଜାତୀୟ ଯୋଗ ଦିବସ। 2014ରେ ଭାରତର ଯୋଗ ଦିବସ ପ୍ରସ୍ତାବକୁ ବିଶ୍ୱର 177ଟି ଦେଶ ଗ୍ରହଣ କରିଥିଲେ। ଯୋଗ ପ୍ରତି ସାରା ବିଶ୍ୱ ଆକର୍ଷିତ ହେଉଛି। ଦିନକୁ ଦିନ ଅଧିକରୁ ଅଧିକ ଲୋକ ଯୋଗାଭ୍ୟାସ କରୁଛନ୍ତି। ଆଜି ଯୋଗ ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିପାରିଛି। ଶ୍ରୀନଗରରେ ଡାଲ ହ୍ରଦ ନିକଟରେ ଯୋଗ ଅଧିବେଶନରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। अंतर्राष्ट्रीय योग दिवस पर मुझे योग और साधना की भूमि कश्मीर में आने का सौभाग्य मिला है। कश्मीर और श्रीनगर का ये वातावरण, ये ऊर्जा और अनुभूति, योग से हमें जो शक्ति मिलती है, श्रीनगर में हम उसे महसूस कर रहे हैं। मैं देश के सभी लोगों को, दुनिया के कोने कोने में योग कर रहे लोगों को कश्मीर की धरती से योग दिवस की बधाई देता हूं। केवल भारत और नुहे विश्व को जोड़ीबा पाई भारत का अवदान साजी छी जोगो। ଆନ୍ତର୍ଜାତୀୟ ଯୋଗ ଦିବସରେ ଯୋଗମୟ ହେଲା 190ରୁ ଅଧିକ ଦେଶର କୋଣ ଅନୁକୋଣ। ଟାଇମ୍ ସ୍କୋୟାରରେ ଯୋଗ କଲେ ହଜାର ହଜାର ଲୋକ। ୟୋଗା ପାର୍ଟିସିପେଣ୍ଟସ୍ ଫ୍ରମ୍ ସେଭେରାଲ ନେସନାଲିଟିଜ୍ ଆଣ୍ଡ ଦିସ୍ ଇଜ୍ ଗୋଇଂ ଟୁ ଗୋ ଅନ୍ ଫର୍ ଦି ଏଣ୍ଟାୟାର ଡେ ଟୁଡେ। ୱି ଆର୍ ଏକ୍ସପେକ୍ଟିଂ ଆବାଉଟ୍ 8-10,000 ପାର୍ଟିସିପେଣ୍ଟସ୍ ହୁ ଡୁ ୟୋଗା ଟୁଡେ। ଦିଲ୍ଲୀରେ ବିଭିନ୍ନ ଦେଶର କୂଟନୀତିଜ୍ଞମାନେ ଯୋଗ ଅଧିବେଶନରେ ଯୋଗ ଦେଇଥିଲେ। ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କ ନେତୃତ୍ୱରେ ଏହି ଯୋଗ ଅଧିବେଶନରେ ବିଦେଶୀ ପ୍ରତିନିଧିମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। Invigorating here, celebrating the 10th anniversary of the International Day of Yoga, of course launched by Prime Minister Modi in New York. And really, this is a wonderful way to celebrate harmony between the individual spirit and community. And we see this, the UN, we see this as a path towards health, a path towards peace. And we're all here celebrating today. ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ କରି ସମାଜକୁ ସୁସ୍ଥ ଜୀବନ ପାଇଁ ବାର୍ତ୍ତା ଦେଇଛନ୍ତି। ଅହମ୍ମଦାବାଦରେ ଯୋଗ ଦିବସରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯୋଗ ଦେଇଥିଲେ। ସେହିପରି ଯୋଗ ଦିବସରେ ସାମିଲ ହେଲେ ରାଜନାଥ ସିଂ, ଭୂପେନ୍ଦ୍ର ଯାଦବ, ଜେପି ନଡ୍ଡା, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଅନ୍ୟ ମନ୍ତ୍ରୀ ଓ ସାଂସଦଗଣ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।